ସେମାନେ ଆଜି ଗୃହର ମଧ୍ୟଭାଗରେ ପ୍ରତିବାଦ ଜଣାଇଥିଲେ ଏବଂ ଯେଉଁଥିପାଇଁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇ ସିଧାସଳଖ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝି ଆମ ସହ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ଆପଣ ପ୍ରମୁଖ ଦାବି କ'ଣ ଥିଲା ଆମର ପ୍ରମୁଖ ଦାବି ହେଉଛି ମାହାଙ୍ଗାରେ ଯେଉଁ ଡବଲ ମର୍ଡର ହୋଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ କ୍ୱାଡ୍ରାଲ ମର୍ଡର ହେଲାଣି ଏବଂ ସେଠି ଯେଉଁ ଏଫ୍ଆଇଆର୍ ଦିଆହେଇଛି ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଇନ ମନ୍ତ୍ରୀ ଏବଂ ମାହାଙ୍ଗାର ବିଧାୟକ ସିଏ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି ଏଫ୍ଆଇଆର୍ କପିରେ ତାଙ୍କର 13 ନମ୍ବର ସିରିଏଲ୍ରେ ତାଙ୍କର ମୁଦାଲା ହିସାବରେ ନାମ ଅଛି ଦୀର୍ଘ ଦିନ ହେଲା ଆଜି ପର୍ଯ୍ୟନ୍ତ ପୋଲିସ ତରଫରୁ ନା ତାହାର ଆପଣଙ୍କର ତଦନ୍ତ ଆରମ୍ଭ ହେଲା ନା ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଗଲା ନା ତାଙ୍କ ଉପରେ ତାଙ୍କୁ ଆରେଷ୍ଟ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ ଏଣୁ ଏ ଦୃଷ୍ଟିକୋଣରୁ ଆଜି ଗୋଟିଏ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତି ପୂର୍ବତନ ଆଇନ ମନ୍ତ୍ରୀ ତାଙ୍କର ପୁତ୍ରବଧୂ କେସ୍ରେ ତାଙ୍କୁ ଏଠୁ ମାନ୍ୟବର ମନ୍ତ୍ରୀ ତାଙ୍କୁ ବହିଷ୍କାର କରିଥିଲେ ଆଉ ଗୋଟିଏ ଆଇନ ମନ୍ତ୍ରୀ ଏଠି ବର୍ତ୍ତମାନ ନିଜେ ହତ୍ୟା କେସ୍ରେ ଜଡ଼ିତ ଅଛନ୍ତି 13 ନମ୍ବର ମୁଦାଲା ହିସାବରେ ତାଙ୍କୁ କେଉଁ ଦୃଷ୍ଟିକୋଣରୁ ଏ ପବିତ୍ର ଗୃହରେ ବିଧାନସଭା ଚାଲିଥିବା ଭିତରେ ସେ ଗୃହକୁ ଆସୁଥିବେ ଯାଉଥିବ ଗୃହ ଚାଲିବ ସେ ଦୃଷ୍ଟିକୋଣରୁ ଗତ 19 ତାରିଖରେ ଏ କଥାକୁ ଗତ 20 ତାରିଖରେ ଏ କଥାକୁ ବିଧାନସଭାକୁ ଘେରାଉ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଆମେ ମଧ୍ୟ ସଦସ୍ୟ ହିସାବରେ ଗୃହ ଭିତରେ ଏହାକୁ ଆମେ ଉଠାଇଥିଲୁ ତାପରେ ମଧ୍ୟ ସରକାର ଚୁପ୍ ଏଣୁକରି ସେ ପ୍ରସଙ୍ଗର ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହୋଇଛି ଏବଂ ମୁଦାଲାକୁ ଏକ ତ ତାଙ୍କୁ ଦଣ୍ଡ ବିଧାନ କରନ୍ତୁ ତାକୁ ଆରେଷ୍ଟ କରନ୍ତୁ ନହେଲେ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ ନହେଲେ ତାଙ୍କୁ ସେ ମୁଦାଲାରୁ 13 ନମ୍ବର ଯେଉଁ ସିରିଏଲ୍ ଅଛି ନିର୍ଦ୍ଦେଶ ବୋଲିକି ତାକୁ ହଟାଇ ଦିଅନ୍ତୁ କେଉଁଟା ତ ଗୋଟେ କରିବେ କିଛି କଲେ ନାହିଁ ସରକାର ଚୁପଚାପ ରହିଲେ ଏବଂ ମୋତେ ଯାହା ଲାଗୁଛି ଆମେ ଯେତେବେଳେ ନବୀନ ନିବାସକୁ ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ସେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ କହିଥିଲେ କ'ଣ ନା ବିଜେପିର ବିଧାୟକମାନେ ପାପ ଛଡ଼ାଇବା ପାଇଁ ନବୀନ ନିବାସକୁ ଯାଉଛନ୍ତି ବୋଲି ତାହେଲେ ଆମ ସହିତ ଆଇନ ମନ୍ତ୍ରୀ ମଧ୍ୟ ନବୀନ ନିବାସକୁ ଯାଇଥିଲେ ତାହେଲେ ସିଏ ଯେଉଁ 4ଟି ମର୍ଡର କେସ୍ରେ ସମ୍ପୃକ୍ତ ହୋଇକରି ସିଏ ଯେଉଁ ପାପ କରିଛନ୍ତି ସେ ପାପକୁ ଧୋଇବା ପାଇଁ ସିଏ ମଧ୍ୟ ନବୀନ ନିବାସକୁ ଯାଇଥିଲେ କି ଏ କଥାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ ଯେ ହଁ ସେ ପାପ ଧୋଇବା ପାଇଁ ଯାଇଥିଲେ ନବୀନ ନିବାସରେ ପାପ ଧୋଇଦେଲେ ଏବଂ ସେଥିରେ ଆଉ ପାପ ନାହିଁ ତାହେଲେ ଆମର କିଛି କହିବାର ନାହିଁ ଏଣୁକରି ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଇନ ମନ୍ତ୍ରୀ ସମ୍ପୃକ୍ତି ଅଛନ୍ତି ଏବଂ ଗୃହ ଭିତରେ ସେ ରହିବା ଉଚିତ ନୁହଁ ଗୃହ ଚଲାଇବାରେ ସେ ସହଯୋଗ କରନ୍ତୁ ଏବଂ ନିଜେ ସେ ତାଙ୍କର ଇସ୍ତଫାପତ୍ର ଦେଇଦିଅନ୍ତୁ ଏବଂ ନିଜକୁ ନିଜେ ପ୍ରମାଣ କରନ୍ତୁ ଯେ ମୁଁ ନିର୍ଦ୍ଦୋଷ ତାପରେ ଗୃହକୁ ଆସିବେ ଆଉ ଥରେ ଆମର ଆପତ୍ତି ନାହିଁ ଆପଣ ନିଜେ କହୁଛନ୍ତି ଯେ ରଘୁନାଥ ମହାନ୍ତି ଉପରେ କାଷ୍ଟ ନେଇଥିଲେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାହିଁକି ପ୍ରତାପ ନେବାରେ କାଷ୍ଟ ନେଉନାହାନ୍ତି ଯଦି ସେତେବେଳେ କାଷ୍ଟ ନିଆଯାଉଥିଲା ଏବେ କାଷ୍ଟ ନେବାର ଅସୁବିଧା କ'ଣ ହେଉଛି ଏଇଟା ହିଁ ତ ଦୁର୍ଭାଗ୍ୟର କଥା ଏ ସରକାରରେ 2ଟି ନିୟମ କେମିତି ହେବ ଗୋଟିଏ ପଟେ ଜଣେ ଆଇନ ମନ୍ତ୍ରୀଙ୍କୁ ତାଙ୍କ ପୁତ୍ରବଧୂ କେସ୍ରେ ତାଙ୍କୁ ବହିଷ୍କାର କଲେ ଦ୍ୱିତୀୟ ଆଇନ ମନ୍ତ୍ରୀ ଯିଏ ଏବେ ଅଛନ୍ତି ସିଏ ମର୍ଡରରେ 302 ଭଳିଆ ସଙ୍ଗୀନ ଦଫାରେ ସମ୍ପୃକ୍ତ ଅଛନ୍ତି କେମିତି ତାଙ୍କ ପାଇଁ ଆଜି ସରକାର ସୁରକ୍ଷା ଦେଉଛନ୍ତି ସେ ଗୃହ ଭିତରେ କେମିତି ଆସିବେ ଏଣୁ ଏଥିରେ ସରକାର 2ଟା ନାଁରେ ମାନେ ପାଦ ରଖିକରି ସେ ନିଷ୍ପତ୍ତି ନେଉଛନ୍ତି ଏବଂ ନିଜେ ସେ ନାଁରେ ରଖି ଯାଉଥିପାଇଁ କି ଆଜି ସମ୍ପୂର୍ଣ୍ଣ ଭାବରେ ଏଟା ଘୋର ବିରୋଧୀ ହେଉଛି ପବିତ୍ର ଗଣତନ୍ତ୍ରର ମନ୍ଦିର ବିଧାନସଭା ଏ ବିଧାନସଭାରେ 2ଟି ନିୟମ ଚାଲିବ ନାହିଁ ଗୋଟିଏ ନିୟମରେ ସରକାର ଚାଲନ୍ତୁ ଏବଂ ତୁରନ୍ତ ଆଇନ ମନ୍ତ୍ରୀ ପ୍ରତାପ ଜେନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନହେଲେ ଗୃହରେ ଆମେ ଆମର ଦାବି ଆହୁରି ଜୋରଦାର କରିବୁ ଏବଂ ଏ ପ୍ରସଙ୍ଗକୁ ଆମେ ଆଗାମୀ ଦିନରେ ଏହାକୁ ପୁଣି ଆଉଥରେ ଆମେ ପୁନର୍ଜୀବିତ କରିକିରି ଆରେଷ୍ଟ ହେବା ପର୍ଯ୍ୟନ୍ତ ଆମେ ଆମର ଦାବିକୁ ପୁନର୍ବାର ଆଉଥରେ ଆମେ ଦୋହରାଇବୁ ମୋହନ ମାଝି ଇଏ କ'ଣ ପ୍ରକୃତିରେ ଯେଉଁ ଦିବ୍ୟସିଂ ବରାଳ କୁଳମଣି ବରାଳ ଯେଉଁ ସରକାରୀ ଯୋଜନା ଘୋଟାଲା ହେଉଥିଲା ତାକୁ ସାମ୍ନାକୁ ଆଣୁଥିଲେ ବୋଲି ତାଙ୍କୁ ହତ୍ୟା କରାଗଲେ ଆପଣ ପୂର୍ବରୁ ଅଭିଯୋଗ କରୁଥିଲେ ଯେହେତୁ ଆହୁରି ଅନେକ ଏଭଳି ଘଟଣା ଅଛି ତା ଉପରୁ ପର୍ଦ୍ଦା ହଟିଯିବ ସେଥିପାଇଁ ସରକାର ମନ୍ତ୍ରୀ ଉପରେ କାଷ୍ଟ ନେଉନାହାନ୍ତି କି ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ହେଉଛନ୍ତି ନିଜେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ମାହାଙ୍ଗାରେ ଆପଣଙ୍କର ଦେଖନ୍ତୁ ସରକାରୀ ଯେଉଁ ଯୋଜନା ଗୋଟିଏ ହେଲା NREGS MNREGS ଆଉ ଗୋଟିଏ ହେଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଥିରେ ଦୁର୍ନୀତି ଏବଂ କାଳାଙ୍କାରୀ କାମ ହେଉଛି ଏ କଥା 2014 ମସିହାରୁ ଏ କଥା ବାରମ୍ବାର ଧୀରେ ଧୀରେ ଏ କଥା ଲୋକଲୋଚନକୁ ଆସୁଛି ଏବଂ ଏହାର ଉପରେ କମ୍ପ୍ଲେନ୍ ଅଭିଯୋଗ ବିଭିନ୍ନ ପ୍ରକାର ଆସିଛି ଏବଂ ଏବେ ଯେଉଁ 2020 ମସିହାରେ ଏ ମ୍ୟାଟରରେ ଜଣଙ୍କୁ ହତ୍ୟା କରାଗଲା ଏବଂ 2021 ମସିହାରେ ଯେଉଁ କଥା ଆସିଲା ଯେଉଁ ଡବଲ ମର୍ଡର କେସ୍ କଥା ଆସୁଛି ଆପଣଙ୍କର କୁଳମଣି ବରାଳ ଏବଂ ଦିବ୍ୟସିଂ ବରାଳ ଏମାନଙ୍କୁ ମର୍ଡର କରାଗଲା ସେମାନେ କ'ଣ କଲେ ନା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କାଳାଙ୍କାରୀ ହେଉଛି ବିଜୁ ଜନତା ଦଳର କର୍ମୀଙ୍କୁ ଦିଆହେଉଛି ଯିଏ ଏଥିରେ SEC ତାଲିକାର ନାଁ ନାହିଁ ସେଭଳିଆ ଲୋକଙ୍କୁ ଦାୟିତ୍ୱ ଦିଆହେଉଛି ଏଣୁ ତାର ପର୍ଦ୍ଦାଫାସ୍ ଯେତେବେଳେ ସେମାନେ କରେଇଲେ ବା ଦୁର୍ନୀତିଟାକୁ ଲୋକଲୋଚନକୁ ଆଣିଲେ ସରକାରଙ୍କ ଉପରେ ଏହାରି ଉପରେ ଚାପ ସୃଷ୍ଟି କଲେ ଯେ ନ୍ୟାୟ ମିଳୁ ସେ ସମୟରେ ତାଙ୍କୁ ମର୍ଡର କରିଦିଆଗଲା ଯିଏ ମର୍ଡର କଲା ସିଏ ହେଉଛନ୍ତି ସେ ଏଠିକାର ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ
যেতবে তাকু হত্যা করা গলা এবং সিয়ে যেহেতু মন্ত্রীঙ্কর সিয়ে ডাহাণ হাত বিভিন্ন সভা সমিতির সিয়ে মন্ত্রীঙ্কর সহিত উপস্থিত রহিবার ফটোচিত্র মধ্যে আমি দেইছু সেভিয়া লোক কিভাবে ভাবে এটি মর্ডর হব এবং মন্ত্রী তাঁর সহ সম্পৃক্ত হবে কথা আসলা পরে মন্ত্রী তুরন্ত ইস্তফা দেবে কথা ইয়ে কথা আজ ষড়যন্ত্র করি হত্যা করা গলা এবং তাকে সে বাহার করে দিয়া গলা প্রমাণ নষ্ট করা সি জাঁচান এ ডবল মর্ডর কেস্রে যোজনা যে হয়েছিল সেটি সে সম্পৃক্ত অবং এতে মন্ত্রী সম্পৃক্তি অথা সে জাঁচান এই তাকে মানে হটাই দিয়া গলা সবুদিন এণুক এটি আপনার দেখুন 2014 মশিয়ার 2021 মশিয়া পর্যন্ত এই সাত বর্ষের আপনার 5টি মর্ডর এ 5টি সরকারর মানে 5টি মর্ডর কহিলে পাঁচ জনক মর্ডর করা হয়েছে 2014 জনক 2020 জনক এবং 2021 দুই জনক এবং তাপরে 2021 পরবর্তী পর্যায়ে সরকারি দলর জন নেতাকে মধ্যে হত্যা করা গলা এ 5টি মর্ডরর পর্দাফাশ হোক এবং সেপাই আইনমন্ত্রী এটু বহিষ্কার করা যাও মন্ত্রী পদর এবং সে নির্দোষ প্রমাণিত হুঁতু তাপরে দায়িত্ব নিহতু আমার কোণী আপত্তি না কথা প্রফুল্ল বিশ্বাঙ্ক যে আক্সিডেন্ট হয়েছিল তা আক্সিডেন্ট নথিলা হত্যা হয়েছিল এবং তা প্রমাণ নষ্ট করা এর মূল কারণ ছিল যোজনাবদ্ধ ভাবে তাঁকু দুর্ঘটনা আকারে দর্শাই করে তাঁকু হত্যা করা হয়েছিল সে তাঁক পুয়কু গোটিয়ে দিন আগর কে যে মতো কিছু দিন ভিতরে মতো হত্যা করবার ষড়যন্ত্র হচ্ছে এণুক মু বিপদে অছি এ কথা তাঁক পুয়কু কহিছিল তার পুঙ্কু কইবার 48 ঘন্টা যাইনি তাঁক হত্যা করা গলা এণু এটা যোজনাবদ্ধ ভাবে ষড়যন্ত্র করি এই ডবল মর্ডর কেস কু আধার করি এ কেস্রে সম্পূর্ণ ভাবে সরকার কু বঞ্চাইয়া আইনমন্ত্রী কু বঞ্চাইয়া তাঁর সম্পৃক্তি কু এটি সম্পূর্ণ ভাবে মানে নির্দোষ কু নির্দোষ হিসাবে করিয়া এ যোজনা এ ষড়যন্ত্র করা হয়েছিলা।